हेलो साଙ୍ଗମାନେ କେମିତି ଅଛ ଭଲ ଅଛ ତ ମୁଁ ଆଜି ମୋ ଦେହ ଖରାପ ହେଇଛି ଆଜି ଆସିଛି ଶିଶୁ ଭବନ ଆସିଛି ଆଜି ଏଠି ଦେଖ ସବୁ ପୁରା ଅଛି ଯେ ଏଠି ଖସିବା ପାଇଁ ଅଛି ଉପରେ ଚଢ଼ିବା ଚଢ଼ୁନି हे ଦେଖ ଏଇଟା ଗୋଟେ ଭଲ ଗଛ ଦେଖ ବହୁତ ଭଲ ଗଛ ଏଇଟା ଦେଖ ଦେଖିଲ ଭଲ ଭଲ ଗଛ ଏଇଟା ଦେଖ ଦେଖିବ ହେଇ ଦେଖ ଏଇଟା ଭଲ ଗଛଟେ ବଡ଼ ଗଛ ୱାଓ ଏଇ ଗୋଟେ ଧଳା ଫୁଲ ସେ ତାହେଲେ ଦେଖିବା ଏଠି ଧଳା ଫୁଲ ହେଇଠି ଗୋଟେ ଚେୟାର ଅଛି ହେଇଟା ଦେଖ ଏ ସାରା ଫୁଲ ଗୁରା ଭଲ ଦେଖାଯାଉଛି ବାପା ମନେ କରିଛନ୍ତି ଛିଡ଼ ନେଇ ତାହେଲେ ଏଇଠୁ ଠେକୁଆ ଚାଲ ଏଇଟା ଠେକୁଆଟେ ନା କା ଏଇଟା ଡଷ୍ଟବିନ୍ଟା ଠେକୁଆ ହେଇଟା ତାହେଲେ ଦେଖାଉଛି ହେଟା ଟିକେ ଛୋଟ ହେଲା ଟିକେ ଦେଖାଉଛି এইটা দেখা এইটা পুরা বেঙ্গ ভଳିଆ ଦେଖାଯାଉଛି এটা ଛୋଟ ବାଟି ଦେଖ ଛୋଟ ବାଟିରେ ଏଟା ଡଷ୍ଟବିନ୍ ଅଛି ଏତେ ସାରା ଗଛ ଅଛି କେମିତି ଲାଗିଲା ଟିକେ ସବସ୍କ୍ରାଇବ କରିବ ଲାଇକ୍ କରିବ ସେୟାର କରିବ ମୁଁ ରଖୁଛି ବାଏ ବାଏ।